ଭଦ୍ରକ ଜିଲ୍ଲାର ଜୀବନରେଖା କୁହାଯାଉଥିବା ସାଳନ୍ଦୀ ନଦୀ ଜିଲ୍ଲାର ବନ୍ତ ଭଦ୍ରକ ତିହିଡ଼ି ଓ ଚାନ୍ଦବାଲି ଆଦି ଚାରିଗୋଟି ବ୍ଲକ ଦେଇ ପ୍ରବାହିତ। ଭଦ୍ରକ ସହର ଦେଇ ଯାଇଥିବା ଏହି ସାଳନ୍ଦୀ ନଦୀ ଭିତରକୁ ଡ୍ରେନ୍ ପାଣି ଛଡ଼ାଯିବା ସହ ମେଡିକାଲର ଅଳିଆ ଆବର୍ଜନା ଫୋପଡ଼ା ଯାଉଛି, ଫଳରେ ନଦୀ ଜଳ ଏବେ ସମ୍ପୂର୍ଣ୍ଣ ଭାବେ ପ୍ରଦୂଷିତ। ନଦୀ ଜଳରେ ଗାଧୋଇବା ଦ୍ୱାରା ରୋଗଗ୍ରସ୍ତ ହୋଇପଡ଼ୁଛନ୍ତି ଲୋକେ। ଅନ୍ୟପଟେ ଜିଲ୍ଲାରେ ଲୋକମାନେ ବେଆଇନ ଭାବେ ଜବରଦଖଲ କରି କୋଠା ବାଡ଼ି ଆଦି ନିର୍ମାଣ କରିବା ଫଳରେ ନଦୀର ସ୍ଥିତି ଆହୁରି ସଙ୍କୁଚିତ ହୋଇଗଲାଣି। ନଦୀର ବେଆଇନ ଭାବେ ବାଲି ଉଠାଣ ନଦୀ ପାଇଁ ଏକ ବଡ଼ ବିପତ୍ତି ସୃଷ୍ଟି କରିଛି। ବିନା ଲିଜ୍ରେ ବାଲି ମାଫିଆମାନେ ନଦୀ ଗର୍ଭରୁ ବେଆଇନ ଭାବେ ବାଲି ଉଠାଣ କରି ମାଲେମାଲ ହେଉଥିବା ବେଳେ ନଦୀ ତଟରେ ରହୁଥିବା ଲୋକମାନେ ହତାଶ ହେଉଛନ୍ତି। ଖାଇବା ବି ହୁଏ, ପାଣି ବହୁତ ପରିଷ୍କାର ଥିଲା, ଏବେ ଏତେ ଅପରିଷ୍କାର ଯେ ପାଣିରେ ଗୁଡ଼ ବୁଡ଼େଇଲା ବେଳକୁ କୁଣ୍ଡେଇ ହେଉଛି, ରିଆକ୍ସନ୍ କରୁଛି। ଅତି ଅପରିଷ୍କାର ହୋଇଗଲାଣି, ଆବର୍ଜନା ଦଳ ଆଉ ପାଇଖାନା ଇଏର ସବୁ ଛାଡ଼ିକି ଯେଉଁ ଟାଙ୍କି ନାଳି ଏକବାରି ବିଷାକ୍ତ ପାଣି ହୋଇଗଲାଣି। ସାଳନ୍ଦୀ ନଦୀ ହେଉଛି ଭଦ୍ରକର ଜୀବନରେଖା, ଆମେ ସବୁବେଳେ ଦେଖିଆସୁଛୁ। ଆଜି ସାଳନ୍ଦୀ ନଦୀର ଯେଉଁ ବ୍ୟବସ୍ଥା ଅବ୍ୟବସ୍ଥାରେ ରହିଛି, ନଦୀ ଧୀରେ ଧୀରେ ପତି ହେଇଗଲାଣି। ତାର ଜଳର ନିର୍ମଳ କରିବା, ପରିଷ୍କାର କରିବା ବା ଜଳକୁ ଯେଉଁ ଭଳିଆ ରହିବା କଥା, ଆଜି କୋଟି କୋଟି ଟଙ୍କା ସାଳନ୍ଦୀ ସଂସ୍କାର ନାମରେ ଆସିଲେ ମଧ୍ୟ ଆଜି ଦେଖନ୍ତୁ ଭଦ୍ରକରେ ଯେତେ ହସ୍ପିଟାଲର ବର୍ଜ୍ୟବସ୍ତୁ ହେଉ, ଲୋକମାନେ ଘର ବନେଇଛନ୍ତି ପ୍ରାଇଭେଟରେ ତାଙ୍କ ବର୍ଜ୍ୟବସ୍ତୁ, ନାଳ ନର୍ଦ୍ଦମାର ପାଣି ସବୁ ସାଳନ୍ଦୀ ନଦୀରେ ମିଶୁଛି, କିନ୍ତୁ ଏଠି ପ୍ରଶାସନ ସରକାରୀ ବ୍ୟବସ୍ଥା କିଛି ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି। ନଦୀଟା କେମିତି ପରିଷ୍କାର ପରିଚ୍ଛନ୍ନ ହେବ ତା ପାଇଁ କାମ କରାଯିବ, ପ୍ରଶାସନ ସେଥିପାଇଁ ଦୃଷ୍ଟି ଦିଅନ୍ତୁ, ଆଉ ଯେଉଁମାନେ ବିଧାୟକ ଆଉ ଯେଉଁ ସାଂସଦ ଜିତିଛନ୍ତି ଏଥିପ୍ରତି ଦୃଷ୍ଟି ଦେଲେ ନିଶ୍ଚିତ ଭାବରେ ଭଦ୍ରକ ପାଇଁ ଶୁଭଙ୍କର ହେବ। ନଦୀ ସ୍ଥିତିକୁ ଦୃଷ୍ଟିରେ ରଖି ସାଳନ୍ଦୀ ବିକାଶ ମଞ୍ଚ ଏହି ନଦୀକୁ ପୁଣି ଥରେ କ୍ଲିନ୍ ଏବଂ ଗ୍ରୀନ୍ କରିବା ସହିତ ଜଳସେଚନର ସୁବିଧା ଓ ବେଆଇନ ବାଲି ଉଠାଣକୁ ବନ୍ଦ କରିବା ପାଇଁ ଗତ କିଛି ମାସ ହେବ ସଂଗ୍ରାମ ଆରମ୍ଭ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣସତ୍ୟାଗ୍ରହ ମଧ୍ୟ ଆରମ୍ଭ ହୋଇଛି, ତେଣୁ ତୁରନ୍ତ ସାଳନ୍ଦୀ କେନାଲ ଡିଭିଜନ ଏ ଦିଗରେ ଦୃଷ୍ଟି ଦେଇ କାର୍ଯ୍ୟ କରିବାକୁ ସେମାନେ ଦୃଢ଼ ଦାବି କରିଛନ୍ତି। ଆମର ଆକ୍ଚୁଆଲି ଚାଷର କାର୍ଯ୍ୟରେ ଲାଗେ ନାହିଁ, ତାହେଲେ ସାଳନ୍ଦୀ ଜଳ କେବଳ ଦୁଇଟି କେନାଲ ଯେଉଁଟା ଅଛି, ଦଶମୁଜା ଆଉ ଗୋପାଳିଆ କେନାଲ, ସେଇଠି ଆମର ଜଳସେଚନ କାମରେ ବ୍ୟବହାର କରାଯାଉଛି। ଆଉ ସାଳନ୍ଦୀ ନଦୀଟା ଯେହେତୁ ସ୍ଥିର ଏଠି ମାନେ ଫ୍ଲୋ ୱାଟର ନାହିଁ, ତେଣୁ ଏଠି ଦଳରେ ପରିପୂର୍ଣ୍ଣ ଅଛି। ଏଇଟା ଗୋଟେ ପ୍ରତ୍ୟେକ ବର୍ଷର ସମସ୍ୟା, ଆମର ଏହା ପାଇଁ ମାନେ ଟେଣ୍ଡର ଆହ୍ୱାନ କରାଯାଇଛି। ଆମେ ପାଖାପାଖି 35 ଜଣଙ୍କୁ ଆମେ ନୋଟିସ୍ ସର୍ଭ କରିଛୁ, ଇନକ୍ଲୁଡ଼ିଂ ହସ୍ପିଟାଲ, ଗଭର୍ଣ୍ଣ ଅର୍ଗାନାଇଜେସନ୍ ମଧ୍ୟ ଅଛି 5-7 ଅଛି, ଏବଂ ପ୍ରାଇଭେଟ ଲୋକ ଅଛନ୍ତି 25-27 ଜଣ ଅଛନ୍ତି, ସମସ୍ତଙ୍କୁ ଆମେ ନୋଟିସ୍ ସର୍ଭ କରିଛୁ, ତେଣୁ ତାଙ୍କୁ ପୁନଶ୍ଚ ଆଉଥରେ ଆମେ ନୋଟିସ୍ ସେ ବି ସର୍ଭ କରିବୁ। ଆମେ ତ ବାରମ୍ବାର ଏଇ ବାବଦରେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ରିଏକ୍ସନ ଡିପାର୍ଟମେଣ୍ଟ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଛୁ, ସ୍ୱରେଜ ବୋର୍ଡ ସହିତ ବି କଥା ହେଇଛୁ, ଆମେ ଲାଷ୍ଟକୁ ଫାଇନାଲ କରୁଛୁ, ଏନ୍ଜିଟି ପାଖକୁ ଯିବୁ। ବିଷୟ ହେଉଛି କ'ଣ ଯେ ଏମାନଙ୍କୁ ଯେତେ କହିଲା ବେଳକୁ ଇଏ ହଙ୍କୁନାହାନ୍ତି, ଏବଂ ଯେଉଁ ଟାଉନ୍ ପ୍ଲାନିଂ ଯେଉଁ ହେଇଛି ଭଦ୍ରକର, ସେମାନେ ସମସ୍ତଙ୍କୁ ପରମିସନ ଦେଇଦେଇଛନ୍ତି, ସମସ୍ତେ ନଦୀ କୂଳରେ, ନଦୀ ବାହାରେ, ଘରେ ବାହାରେ ଚାରିଆଡ଼େ କରୁଛନ୍ତି। ୱାଟର ଲଗିଂ ତ ହେଉଛି ଚାରିଆଡ଼େ, ଏବଂ ନଦୀକୁ ସମସ୍ତ ବର୍ଷା ଦିନ ବି ଆସିପାରୁନାହିଁ, ବ୍ଲକେଜ୍ ହେଇକି ରହିଛି। ଏବଂ ଯେଉଁଗୁଡ଼ାକ ନର୍ସିଂହୋମ୍ ବା ହସ୍ପିଟାଲ, ଜେଲ୍ ସବୁଗୁଡ଼ାକର ନର୍ଦ୍ଦମା ପାଣି ୟା ଭିତରକୁ ଛାଡ଼ି ଦେଉଛନ୍ତି, ସରକାରଙ୍କର ସେଥିପ୍ରତି ପ୍ଲାନିଂ ଅଛି କି ୟା ଭିତରକୁ ଛାଡ଼ିବେ, ତେଣୁ ତା ପାଇଁ ଅଲ୍ଟରନେଟିଭ୍ ପ୍ଲାନିଂ ଯେପର୍ଯ୍ୟନ୍ତ ସରକାର ନ କରିଛନ୍ତି ଇଏ କଥା ହେବ ନାହିଁ। କେବେ ସାଳନ୍ଦୀ ନଦୀ ତାର ପୂର୍ବ ଅବସ୍ଥାକୁ ଫେରିବ ଆଉ ତାରି ଜଳରେ ଲୋକମାନେ ଉପକୃତ ପାଇବେ ତାହା ହିଁ ଦେଖିବାକୁ ବାକି ରହିଲା। ଭଦ୍ରକରୁ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।